ଆପଣ ମାନେ ଆଜି ସକାଳୁ ସକାଳୁ ଭାବୁଥିବେ କ'ଣ ଗୋଟେ ସାଲୁନ ଭିତରୁ ଏମିତି ସୁଟ୍ ଆରମ୍ଭ କଲାଣି, ତ କାହିଁକି ଆସିଛି, କ'ଣ ପାଇଁ ଆସିଛି, ସବୁ ଧୀରେ ଧୀରେ ଆପଣମାନଙ୍କୁ ଜଣାଇବି। ଏମିତି ତ ସାଲୁନ ଯାଏ, କିନ୍ତୁ ଆଜି ଆସିବାର ରିଜନଟା ଆପଣ ପରେ ପରେ ଜାଣିପାରିବେ। ଦେଖନ୍ତୁ, ନମସ୍କାର, ମୁଁ ପୂପନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ହେଉଛି ଅପ୍ରେଲ 28 ତାରିଖ, ମାନେ ମଧୁସୂଦନ ଜୟନ୍ତୀ, ମଧୁ ଜୟନ୍ତୀ। ତ ଆମ ଲୟର୍ସ ମାନଙ୍କର ତ ଏଇଟା ହେଉଛି ମାନେ ଗୋଟେ ପର୍ବ ଅକେଜନ୍, ମାନେ ମାନେ ଗୋଟେ କୁହାଯାଏ ବାର୍ଷିକ ଉତ୍ସବ ଯେଉଁ ହୁଏ, ଆନୁଆଲ୍ ଫଙ୍କସନ୍, ଏଇ ଦିନଟାରେ ହିଁ ହୁଏ। ବହୁତ କିଛି ହୁଏ, ନାଚ ଗୀତ ତାମସା ସବୁ ହୁଏ। ତେଣୁ ଯେହେତୁ ଆଜି ଅଛି, ସକାଳୁ ମୁଁ ଯାଇଥିଲି, ଆଜି ମୋତେ ଥିଲା ବାରିଟା ଚୁଟି ଫୁଟି କାଟିବାର, କାଟିକି ଯେଉଁଟା ଆପଣମାନେ ଦେଖିଲେ। ତ ବର୍ତ୍ତମାନ ମୁଁ ରେଡ଼ି ହୋଇଗଲିଣି ଏଇ ଗେଟଅପ୍ରେ, ଗୋଟେ ବ୍ଲାକ୍ ପ୍ୟାଣ୍ଟ ଆଉ ଗୋଟେ ୟେଲୋ କଲର୍ ଏଇଟା ଗୋଟେ ସାର୍ଟଟେ। ତ ଏଇ ଯିବା ପାଇଁ ରେଡ଼ି ହେଉଛି, ମୋର ଜଣେ ସାଙ୍ଗ ଆସିବ, ତାକୁ ସେ ମୋତେ ନେଇକି ଯିବ। ଗୋଟେ ଗ୍ରୁପ୍ ହେଇକି ଗଲେ ଭଲ ଲାଗେ, ଫଙ୍କସନ୍ ଯେହେତୁ ଅଛି, ଗୋଟେ ବିନ୍ଦାସ ମସ୍ତି। ଆଉ ସେଇଠି ଆମର ଦିନବେଳା ଆଜି ଖାଇବାର ବ୍ୟବସ୍ଥା ହେଇଛି, ଦହି ପଖାଳ ମାଛ। ଯେହେତୁ ମୁଁ ଦହି ଖାଏନି, ଦହି ପଖାଳ ଖାଏନି, ତେଣୁ ମେ ବି ଦେଖିବା ସେଠି ଗଲା ପରେ ଆଉ କ'ଣ ହେଇଛି ଖାଇବା ପାଇଁ। ତ ଖାଇ ନପାରେ ଯଦି ଭଲ ଜିନିଷ ହେଇଥିବ, ମତଲବ ମୋ ଖାଇଲା ଭଳିଆ ଜିନିଷ ହେଇଥିବ, ତାହେଲେ ନିଶ୍ଚୟ ଖାଇବି। ଆଉ ମୁଁ ସେଠି ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖାଉଛି, ଯେହେତୁ ଆଜି ଆମର ଲୟର୍ସ ଡେ, ତେଣୁ ଆମେ କେମିତି ସେଲିବ୍ରେଟ୍ କରୁଛୁ, ଆଉ ଦିନଟା ମୋର କେମିତି କଟୁଛି। ମୋ ସହିତ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ, ଚାଲନ୍ତୁ ଯିବା। ମୁଁ ସେଠି ଗଲେ ଆପଣମାନଙ୍କୁ ସବୁ ଦେଖେଇବି, କିଛି ବି ଆପଣ ସ୍କିପ୍ କରନ୍ତୁନି, ସବୁ ଦେଖନ୍ତୁ। ଓକେ, ଆଉ ମୁଁ ଏଇ ସାର୍ଟରେ କେମିତି ଦେଖାହେଉଛି ମୋତେ କହିବେ। ଫାର୍ଷ୍ଟ ଟାଇମ୍ ଗୋଟେ ୟେଲୋ ଚେକ୍ ମୋତେ କାହିଁ ଲାଗିଲା, ଏଇଟା ଭଲ ଲାଗିଲା, ନେଇକି ପଳାଇଆସିଲା। ଆପଣମାନଙ୍କୁ କେମିତି ଦେଖାହେଉଛି ମୁଁ ଜାଣିନି, କିନ୍ତୁ ମୋତେ ଏଇଟା ବହୁତ ଭଲ ଲାଗୁଥିଲା ବୋଲି ମୁଁ ନେଇକି ଆସିଛି। ତ ମୁଁ ଗୋଟେ ପିଲା ସମସ୍ତେ କୁହନ୍ତି କି ଡ୍ରେସ୍ ପିନ୍ଧନ୍ତି ଅନ୍ୟମାନଙ୍କର ଚଏସ୍ରେ, ମୁଁ ସେଭଳିଆ କରେନି, ମନେକର ମୁଁ ଅନ୍ୟମାନଙ୍କର ଚଏସ୍ରେ ପିନ୍ଧିବି, କିନ୍ତୁ ମୋର ବି ସେଇଥିରେ ଚଏସ୍ଟା ଥିବା ଦରକାର। ମୋତେ ଯଦି ଭଲ ଲାଗୁଛି ତ ମୁଁ ପିନ୍ଧେ, ତେଣୁ ଏଇଟା ସମସ୍ତେ ଆଉ ଗୋଟେ ଚଏସ୍ କରିଥିଲେ, କିନ୍ତୁ ମୋତେ ସେଇଟା ଭଲ ଲାଗୁଥିଲା, ଏଇଟା ଭଲ ଲାଗୁଥିଲା, କିନ୍ତୁ ଏଇଟା ମୋତେ ଟିକିଏ ବେଶୀ ଭଲ ଲାଗିଲା। ତେଣୁ ମୁଁ ଯେହେତୁ ବେଶୀ ଭଲ ଲାଗିଲା, ତେଣୁ ମୋତେ କମ୍ଫର୍ଟେବଲ୍ ଲାଗିବ, କିଏ କ'ଣ ଭାବିଲା କ'ଣ, କିଛି ମତଲବ ନାହିଁ। ନିଜକୁ ଯେଉଁଟା ଭଲ ଲାଗୁଛି ପିନ୍ଧନ୍ତୁ, ନିଜକୁ ଯେଉଁଟା ଭଲ ଲାଗୁଛି ଖାଆନ୍ତୁ। ତ ଠିକ୍ ଅଛି, ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ଏବେ ତ ଟାଇମ୍ ହୋଇଗଲାଣି, ଅଲରେଡ଼ି 11ଟା ବାଜିଗଲାଣି, ଅଲରେଡ଼ି ଫଙ୍କସନ୍ ଷ୍ଟାର୍ଟ ହୋଇଯିବ, ମୁଁ ଟିକିଏ ଲେଟ୍ରେ ଯାଉଛି। ତ ଆପଣ କଣ୍ଟିନ୍ୟୁ ରୁହନ୍ତୁ, ଦେଖା ହେବା ଫଙ୍କସନ୍ରେ ଆମର। ଫାଇନାଲି ମୁଁ ବର୍ତ୍ତମାନ ପଳେଇ ଆସିଲିଣି, ଆମର ଯେଉଁ ମଧୁ ଜୟନ୍ତୀ ପାଳନ ହେଉଥିଲା ପଳେଇ ଆସିଲି। ସେଠି ଆମର ସବୁ ପ୍ରକାର ଖାଇବାର ବ୍ୟବସ୍ଥା ହୋଇଥିଲା, କିନ୍ତୁ ମୁଁ ଭିଡ଼ିଓ ସୁଟ୍ କରିପାରିଲିନି, କାରଣ ବହୁତ ଭିଡ଼ ହୋଇଯାଇଥିଲା ଆଉ ସମସ୍ତେ ସିନିୟର ଥିଲେ। ମୋତେ ଖରାପ ଲାଗିଲା ସେଠି ଭିଡ଼ିଓ ସୁଟ୍ କରିବା ପାଇଁ। ବଢ଼ିଆ ଖାଇବା ହୋଇଥିଲା, ଯେଉଁମାନଙ୍କ ଦହି ପଖାଳ ହୋଇଥିଲା, ଏମିତି ନର୍ମାଲ ଗରମ ଭାତ ବି ହୋଇଥିଲା, ତା ସହିତ ଡାଲି, ତରକାରୀ, ଖଟା, କ୍ଷୀରି, ପାମ୍ପଡ଼, ସାଲାଡ଼, ଏଭ୍ରିଥିଙ୍ଗ ହୋଇଥିଲା। ମାଛ ହୋଇଥିଲା, ମାଛର ଗୋଟେ ଭଜା ଟାଇପ୍ର ହୋଇଥିଲା ଗୋଟେ, ଆଉ ଗୋଟେ ହୋଇଥିଲା ମସଲା। ଫିର୍ ବି ମୁଁ ଖାଇଲିନି, କାରଣ ସେଠି ଭିଡ଼ ହୋଇଯାଇଥିଲା ଆଉ ମୋତେ ଛିଡ଼ା ହୋଇକି ତ ଖାଇ ହେବନି, ଗୋଡ଼ ଯାହା ହେଲେ ଟିକିଏ କଷ୍ଟ ଲାଗୁଛି, ତେଣୁ ପଳେଇ ଆସିଲି। ଆଉ ସେଇଠି ବି ମୁଁ ଅଧିକା ସୁଟ୍ ଏଇଥିପାଇଁ କରିପାରିନଥିଲି, ଯେହେତୁ ଏଠି ଜଷ୍ଟିସ୍ ଆସିଥିଲେ, ଜଷ୍ଟିସ୍ ପ୍ରୋଗ୍ରାମ୍ ଏଠି ଷ୍ଟେଜ୍ରେ ସେ ଥିଲେ, ତ ସେଇଟା ଗୋଟେ ପ୍ରୋଟୋକଲ୍ ଥାଏ, ଜଷ୍ଟିସ୍ମାନଙ୍କର ଗୋଟେ ପ୍ରୋଟୋକଲ୍ ଥାଏ, ତାକୁ ଆକ୍ଚୁଆଲି ଏଗୁଡ଼ା ସବୁ ପବ୍ଲିକ୍ କରିବା ଉଚିତ ନୁହଁ। ତ ସେଇଭଳିଆ ମୁଁ ପାଖକୁ ଟ୍ରାଏ, ମାନେ ବାହାରୁ ସୁଟ୍ ହେଉନି କି ନ୍ୟୁଜ୍ରେ ତ ବି ବାଜିବ, କିନ୍ତୁ ମୁଁ ଯେଉଁଟା ଭାବିଥିଲି କି ମୁଁ ଯାଇକି ପାଖରୁ ସୁଟ୍ କରିକି ଆଣିବି ବୋଲି, ସେଇଟା ସମ୍ଭବ ହୋଇପାରିଲାନି। ଠିକ୍ ଅଛି, ତ ବର୍ତ୍ତମାନ ମୁଁ ରୁମ୍କୁ ପୁଣି ପଳେଇ ଆସିଛି, ଏବେ ଯିବି ହୋଟେଲ୍କୁ ଖାଇବା ପାଇଁ, ଯେହେତୁ ଏଇଟା ଖାଇପାରିଲିନି ଆଉ ରୁମ୍ରେ ରୋଷେଇ ହୋଇନି, ଆମେ ହୋଟେଲ୍କୁ ଯିବୁ, ମାନେ ଖାଇବାର ଆରେଞ୍ଜମେଣ୍ଟ ହୋଇଛି, କିନ୍ତୁ ଆମେ ଯିବୁ ଅଲଗା କେଉଁଠି ଖାଇବା ପାଇଁ। ସେଇଭଳିଆ ଜିନିଷ ସନ୍ଧ୍ୟାବେଳର ଗେଟଅପ୍, ସକାଳେ ତ ଆପଣମାନେ ଦେଖିଲେ କି ଗୋଟେ ମୁଁ ୟେଲୋ କଲର୍ ସାର୍ଟ ସହିତ ମାନେ କାଜୁଆଲ୍ ଡ୍ରେସ୍ରେ ଯାଇଥିଲି, ଏବେ ବି ଗୋଟେ ନର୍ମାଲ୍ ଇଏର ଅଛି, କାରଣ ସନ୍ଧ୍ୟାବେଳେ ବି ଖାଇବା ପିଇବାର ଯୋଜନା ଅଛି, ଅଲରେଡ଼ି ଷ୍ଟାର୍ଟ ହୋଇଗଲାଣି ଫଙ୍କସନ୍, ତା'ପରେ ଡ୍ରାମା ଅଛି, ଏସବୁ ଜିନିଷ ଅଛି, ତେଣୁ ମୋତେ ଆଉ କାହିଁ ଲାଗିଲାନି କି ଗୋଟେ ହେଭିବାଲା ଡ୍ରେସ୍ ପିନ୍ଧିକି ଯିବା ପାଇଁ। ତ ନର୍ମାଲ୍ ୱେରେ ମୁଁ ପିନ୍ଧିକି ଯାଉଛି ବର୍ତ୍ତମାନ ରେଡ଼ି, ଆଉ ଗୋଟେ ସାଙ୍ଗ ଆସିବ ମୋତେ ପିକ୍ଅପ୍ କରିବା ପାଇଁ,
ଆମେ ସବୁ ବାହାରିବୁ। ପଛଆଡ଼ୁ ଆପଣ ଦେଖିକି କିଛି ଭାବନ୍ତୁନି, କାରଣ ଏଇଟା ପେଟି ଗୁଡ଼ା ସବୁ ରଖାହେଇଛି, ମେଡ଼ିସିନ୍ ପେଟି। ତ ମୁଁ ସେଠି ପହଞ୍ଚିଲା ପରେ ଆପଣମାନଙ୍କୁ ଟ୍ରାଏ କରିବି ଯେତିକି ଦେଖିବା ପାଇଁ। ଏଇ ବ୍ଲଗ୍ଟା ମେ ବି ମୋର ଛୁଟିଆ ହେଇପାରେ, କାରଣ ମୁଁ ବେଶୀ ସୁଟ୍ କରିପାରୁନି କୋର୍ଟ କ୍ୟାମ୍ପସ୍। ଆକ୍ଚୁଆଲି କ'ଣ କି, ଏନ୍ଜୟ ଗୋଟେ ସୁଟ୍ କରିବା ଗୋଟେ ଅଲଗା ଜିନିଷ, ଆଉ ଏନ୍ଜୟ କରିବା ଗୋଟେ ଅଲଗା ଜିନିଷ। ମୁଁ ଯେତେବେଳେ ସେଇ ମାନେ ସେଇ ମାହୋଲରେ ରହୁଛି, ସେଇ ମାହୋଲଟା ଆକ୍ଚୁଆଲି ସେଇଭଳିଆ ଲୟର୍ସ ମାହୋଲ, ସେ ଜାଗାରେ ମୁଁ ମୋର ପର୍ସନାଲ୍ ବ୍ଲଗ୍ ବନେଇବି, ସେମାନଙ୍କ ସହିତ କଥାବାର୍ତ୍ତା ମୁଁ ତାଙ୍କୁ ବନାଉଥିବି, ଏଟା ଭଲ ଲାଗିବନି। ତଥାପି ମୁଁ କିଛି କିଛି କଭର୍ କରିବା ପାଇଁ ଟ୍ରାଏ କରିବି, ଆପଣମାନେ କଣ୍ଟିନ୍ୟୁ ମୋ ସହିତ ରୁହନ୍ତୁ। ଆଉ ଆମର କେମିତି ଡ୍ରାମା ହେଉଛି, ସେ ଡ୍ରାମା ବି ଆପଣମାନଙ୍କୁ ଦେଖେଇବି, କିଛି କିଛି ଭଲ ଭଲ ସିନ୍ ଦେଖେଇବି, ଆପଣମାନେ କଣ୍ଟିନ୍ୟୁ କରନ୍ତୁ ମୋ ସହିତ। ତ ମୁଁ ଆସି ପହଞ୍ଚିଗଲିଣି ଆମର ଅନୁଗୁଳ ସଭାଘରେ, ଯେଉଁଠିକି ଆମର ଆନୁଆଲ୍ ଫଙ୍କସନ୍ ହେଉଛି, ଏଇଟା ଆମର ସଭାଘର। ତ ସେଇଠି ପହଞ୍ଚିକି ବର୍ତ୍ତମାନ ମୁଁ ଭିତରକୁ ଏଣ୍ଟ୍ରି ମାରିବି, ଆମର ମେକଅପ୍ ରୁମ୍କୁ ଯିବି। ତ ଦେଖନ୍ତୁ ବର୍ତ୍ତମାନ ଆସିକି ସେଇଠି ବି ପହଞ୍ଚିଗଲି, ଯେଉଁ ଡ୍ରାମା ପାଇଁ ଆମର ସେମାନେ ସମସ୍ତେ ସଜବାଜ ହେଉଛନ୍ତି। ଏଇସବୁ ସାନ ଭାଇମାନେ ଅଛନ୍ତି, କଲିଗ୍ ଯେଉଁମାନେ ଅଛନ୍ତି, ସବୁ ଲୟର୍ସ ମାନେ ପ୍ରିପାରେସନ୍ ହେଉଛନ୍ତି। ତ ସେଇ ହିସାବରେ ଆପଣମାନଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ। ତୁମେ ମୋତେ ନ ପଚାରି ମୋ ଆଖି ଦି ତୁମେ ପଚାରିବ, ତୁମ ଉତ୍ତର ତ ଠିକ ପାଇଛ। ମୋ ଦେହ ହେଲେ ତମେ ମୋ ପୁଅ, ହୃଦୟର ସୁନ୍ଦର ମୁଁ ଗୋଟେ ଅବୁଝା କବିତା ହେଲେ ତମେ ତାର ସୁନ୍ଦର।
आशा करूँ आपण मैं समस्ते मो भिड को एंजय करुवे कारण से जो ड्रामा पार्टा आपण मैंने देखि आपण मैं बहुत खुशी लगे थी तो एबे बहुत टाइम हो गला तो मुझे बाहर घर को अलरेडी राति 11टा पर बर्तमान तो मो घर को बाहर तो खाई गले भी खाइबि कारण मुझे खाईपारे फाइनाली मुझे घर पहुँची गली राति अनेक है मतलब 11टा बाजिगला तो मुझे जेहेतु खाइबार योजना ना तो मुझे शीघ्र पलै आसली नाटक सरी ना तो आज दिनटा मोर एम कटेला आप तो देखिले जदि आपण को भल लगे लाइक सेयार कमेंट करेंगे आज मो चेल नुआ अच्छा कि सब्सक्राइब करना प्लीज सब्सक्राइब करने आशा करें मो ब्लग भल लगुव तो लयर्स डे आज आम सेलिब्रेसन हो बहुत भलसे है ब्लगटा तो मुझे ये एंड दि एंड करी देखा आमर आउ गोटे नुआ ब्लॉग रे सेतिक पर्यंत विदाय दियंतु बाय बाय।